କେପିଏସ୍ ଷ୍ଟଡି ଟ୍ୟୁଟରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 7 ଲାଭ କ୍ଷତି ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, ଗୋଟିଏ ରେଡ଼ିଓକୁ 225 ଟଙ୍କା ଦରରେ ବିକିବାରୁ 10 ଶତକଡ଼ା କ୍ଷତି ହୁଏ, ଏହାର ମୂଳ କିଣା କେତେ? ସୂଚନା ଦେଇଛି 10 ଶତକଡ଼ାକୁ ତୁମେ 1/10 ଧରି ଗଣିତ କରିବ। କ୍ଷତି ହେଉଛି 10 ଶତକଡ଼ା ଅର୍ଥାତ 1/10। 10 ଶତକଡ଼ା କ୍ଷତି ଅର୍ଥାତ ବିକ୍ରି ମୂଲ୍ୟ କେତେ ହେବ ନା 1/10। ଯେତେବେଳେ ତୁମେ ଗଣିତ ଶତକଡ଼ା ଧରି କରୁଥିଲ ସେତେବେଳେ 100 ଧରୁଥିଲ, 100ରୁ ତୁମେ କ୍ଷତିକୁ ବିୟୋଗ କରୁଥିଲ। ଏଠି ତୁମେ 1/10କୁ ବିୟୋଗ କରିବ। 1/10 ବିୟୋଗ କଲେ ବିୟୋଗ ଫଳ ହେବ 9/10। ପ୍ରଶ୍ନାନୁସାରେ 9/10 ସମାନ ହେଉଛି 225 ଟଙ୍କା। ତେବେ ପୁରା ଅଂଶ ବା 1 କେତେ ବାହାରିବ ନା 225 ଟଙ୍କା, ହରଣ 9/10। ହରଣ ବେଳେ ଗୁଣନ ହେଇଯାଏ, ଲବ ହର ତା ନିଜ ସ୍ଥାନ ପରିବର୍ତ୍ତନ କରିଦିଅନ୍ତି, ତେଣୁ 225 ଟଙ୍କା ଗୁଣନ 10/9। 225କୁ ଆମେ ଯଦି 9 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ହେବ 25। 25×10 ସମାନ 250 ଟଙ୍କା। ଅତି ରେଡ଼ିଓର ମୂଳ କିଣା 250 ଟଙ୍କା। 12 ନମ୍ବର, ଜଣେ ବେପାରୀ ଆଳୁ ବେପାର କରି ପ୍ରଥମ ଦିନ 20 ଶତକଡ଼ା ଲାଭ କଲେ, ଦ୍ୱିତୀୟ ଦିନ 20 ଶତକଡ଼ା କ୍ଷତି କଲା, ଏହି ଦୁଇ ଦିନରେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ପ୍ରଥମ ଦିନ ବେପାରୀ ଜଣକ 100 ଟଙ୍କାରେ କିଣି ବିକିଲେ 120 ଟଙ୍କାରେ, କାରଣ ସେ ଦେଇଛି 20 ଶତକଡ଼ା ଲାଭ। ତାହେଲେ ଦ୍ୱିତୀୟ ଦିନର କିଣା ମୂଲ୍ୟ ହେଇଗଲା 120 ଟଙ୍କା, ପୁଣି ସେ ଦେଇଛି ଦ୍ୱିତୀୟ ଦିନ 20 ଶତକଡ଼ା କ୍ଷତି କଲା। 20 ଶତକଡ଼ା କ୍ଷତିରେ କିଣା ମୂଲ୍ୟ 100 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେବ 80 ଟଙ୍କା। ତାହେଲେ କିଣା ମୂଲ୍ୟ 1 ଟଙ୍କା ବେଳେ ବିକ୍ରି ମୂଲ୍ୟ କେତେ ହେବ? 80/100 ଟଙ୍କା। କିଣା ମୂଲ୍ୟ 120 ଟଙ୍କା ବେଳେ ବିକ୍ରି ମୂଲ୍ୟ କେତେ ହେବ ନା 80/100×120। 80 ଆଉ 100କୁ ଆମେ 20 ଦ୍ୱାରା ଭାଗ କରିଦେବା, 20 ଯୋଉ 80, 20×5 100, ପୁଣି 120କୁ 5 ଦ୍ୱାରା ଭାଗ କରିଦେବା, 24×5 120, ତେଣୁ ଲବରେ ରହିଲା 4×24 ସମାନ 96 ଟଙ୍କା। ତେବେ ଏଠାରେ କ୍ଷତି ହେଉଛି କେତେ ନା 100 ଟଙ୍କା, ଫେରଣ 96 ଟଙ୍କା ସମାନ 4 ଟଙ୍କା ବା 4 ଶତକଡ଼ା। ଅତେବ ଏହି ଦୁଇ ଦିନରେ ତାର 4 ଶତକଡ଼ା କ୍ଷତି ହେଲା। 13 ନମ୍ବର, ଜଣେ ଦୋକାନୀ ଗୋଟିଏ ମେସିନ୍କୁ 2000 ଟଙ୍କାରେ କିଣି ମୂଳ କିଣା ଉପରେ 70 ଶତକଡ଼ା ଅଧିକ କରି ବିକ୍ରି ଦାମ ମେସିନ୍ ଉପରେ ଲେଖିଲା, ବିକ୍ରି ବେଳେ ସେ କ୍ରେତାଙ୍କୁ 20 ଶତକଡ଼ା ଛାଡ଼ ଦେଲା, ତେବେ ତାର ଶତକଡ଼ା କେତେ ଲାଭ ହେଲା? ମେସିନ୍ର ମୂଳ କିଣା କେତେ? 2000 ଟଙ୍କା। ମେସିନ୍ ଉପରେ ଲିଖିତ ମୂଲ୍ୟ କେତେ? ସେ ଲେଖିଥିଲା କେତେ? 70 ଶତକଡ଼ା ଅଧିକ କରି ଲେଖିଥିଲା, ତେଣୁ ମୂଳ କିଣା ଯୁକ୍ତ ମୂଳ କିଣାର 70 ଶତକଡ଼ା ସେ ଲେଖିଛି। ମୂଳ କିଣା ହେଉଛି 2000 ଟଙ୍କା, ପୁଣି ମୂଳ କିଣାର 70 ଶତକଡ଼ା ଲାଭ, ତାମାନେ 2000 ଟଙ୍କାର ପୁଣି 70 ଶତକଡ଼ା ଆମେ ବାହାର କରିକି ଦୁଇଟାକୁ ଯୋଗ କରିଦେବା, ତାହେଲେ 2000 ଟଙ୍କା 2000 ଟଙ୍କାର 70 ଶତକଡ଼ା ହେଉଛି 1400 ଟଙ୍କା, ତାହେଲେ 2000 ଟଙ୍କା ଯୁକ୍ତ 1400 ଟଙ୍କା ସମାନ 3400 ଟଙ୍କା। ପୁନଶ୍ଚ ବିକ୍ରି ବେଳେ ସେ କ୍ରେତାଙ୍କୁ 20 ଶତକଡ଼ା ଛାଡ଼ ଦେଲା, ତାହେଲେ ଲିଖିତ ମୂଲ୍ୟ 100 ଟଙ୍କା ବେଳେ ଛାଡ଼ ହେଉଛି 20 ଟଙ୍କା, ଲିଖିତ ମୂଲ୍ୟ 1 ଟଙ୍କା ବେଳେ ଛାଡ଼ ହେବ 20/100 ଟଙ୍କା, ଲିଖିତ ମୂଲ୍ୟ 3400 ଟଙ୍କା ବେଳେ ଛାଡ଼ ହେବ 20/100 ଟଙ୍କା ଗୁଣନ 3400 ଟଙ୍କା। 3400କୁ ଆମେ ଯଦି 100 ଦ୍ୱାରା ଭାଗ କରିଦେବା ତାହେଲେ ପାଇବା 34, ତେଣୁ 20×34 ସମାନ ହେଉଛି 680 ଟଙ୍କା। ତେବେ ମେସିନ୍ଟିକୁ ବିକ୍ରି କରାଗଲା କେତେ ଟଙ୍କା ନା 3400 ଟଙ୍କା ଫେରଣ 680 ଟଙ୍କା ସମାନ 2720 ଟଙ୍କା। ତେବେ ଏଠାରେ ଲାଭ ହେଲା କେତେ ନା ବିକ୍ରି ମୂଲ୍ୟ ଫେରଣ ମୂଳ କିଣା, ତାହେଲେ 2720×2000 ଟଙ୍କା ସମାନ 720 ଟଙ୍କା, ମୂଳ କିଣା ହେଉଛି 2000 ଟଙ୍କା, ମୂଳ କିଣା 2000 ଟଙ୍କା ବେଳେ ଲାଭ ସେ ପାଇଲା କେତେ ଟଙ୍କା? 720 ଟଙ୍କା, ମୂଳ କିଣା 1 ଟଙ୍କା ବେଳେ ଲାଭ ପାଇବ 720/2000 ଟଙ୍କା, ତାହେଲେ ମୂଳ କିଣା 100 ଟଙ୍କା ବେଳେ ଲାଭ କେତେ ପାଇବ ନା 720/2000×100। 2000କୁ ଆମେ 100 ଦ୍ୱାରା ଭାଗ କରିଦେଲେ ଆମେ ପାଇବା 20, 720କୁ 20 ଦ୍ୱାରା ଆମେ ଭାଗ କରିଦେଲେ ପାଇବା ଆମେ 36 ସମାନ 36 ଟଙ୍କା ବା 36 ଶତକଡ଼ା, ଅତି ତାର 36 ଶତକଡ଼ା ଲାଭ ହେଲା। 14 ନମ୍ବର, ମହୁ କିଗ୍ରା ପ୍ରତି 80 ଟଙ୍କା ଦରରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା, ମହୁର କିଗ୍ରା ପ୍ରତି ମୂଳ କିଣା କେତେ?
25 ଶତକଡ଼ା ଲାଭ ଅର୍ଥାତ ମୂଳ କିଣା 100 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେବ 100 ଯୁକ୍ତ 25 ସମାନ 125 ଟଙ୍କା। ତାହେଲେ 1 ଟଙ୍କା ବିକ୍ରି ବେଳେ ମୂଳ କିଣା ହେଲା 100 ବିଭକ୍ତ 125, 80 ଟଙ୍କା ବିକ୍ରି ବେଳେ ମୂଳ କିଣା ହେବ 100 ବିଭକ୍ତ 125 ଗୁଣନ 80। 100 ବିଭକ୍ତ 125 କୁ ଆମେ 25 ଦ୍ୱାରା ଭାଗ କରିଦେଲେ 25 ଚଉ 100, 25 50 125, ପୁଣି 80 କୁ ଆମେ 5 ଦ୍ୱାରା ଭାଗ କରିଦେଲେ 16 ପଞ୍ଚା 80। ଲବର ରହିଲା କେତେ 4 ଗୁଣନ 16 ସମାନ 64 ଟଙ୍କା। ଅତେ ମୋହର କିଗ୍ରା ପ୍ରତି ମୂଲ୍ୟ କିଣା 64 ଟଙ୍କା। 15 ନମ୍ବର, ଖଣ୍ଡିଏ ଶାଢ଼ୀକୁ 250 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା, କେତେ ଦରରେ ବିକିଥିଲେ 30 ଶତକଡ଼ା ଲାଭ ହୋଇଥାନ୍ତା। 25 ଶତକଡ଼ା ଲାଭ ଅର୍ଥାତ୍ ମୂଳ କିଣା 100 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେବ କେତେ? 100 ଯୁକ୍ତ 25 ସମାନ 125 ଟଙ୍କା। ବିକ୍ରି ମୂଲ୍ୟ 125 ଟଙ୍କା ବେଳେ ମୂଳ କିଣା 100 ଟଙ୍କା, ବିକ୍ରି ମୂଲ୍ୟ 1 ଟଙ୍କା ବେଳେ ମୂଳ କିଣା ହେବ 100 ବିଭକ୍ତ 125 ଟଙ୍କା। ପୁଣି ବିକ୍ରି ମୂଲ୍ୟ 250 ଟଙ୍କା ବେଳେ କିଣା ମୂଲ୍ୟ କେତେ ହେବ? 100 ବିଭକ୍ତ 125 ଗୁଣନ 250। 250 କୁ ଆମେ 125 ଦ୍ୱାରା ଭାଗ କରିଦେଲେ ହେବ 2, ତେଣୁ 100 ଗୁଣନ 2 ସମାନ 200 ଟଙ୍କା। ପୁଣି 30 ଶତକଡ଼ା ଲାଭ ହେବ, ତାହେଲେ ବିକ୍ରି ମୂଲ୍ୟ କେତେ ହେବ ନା? କିଣା ମୂଲ୍ୟ ଯୁକ୍ତ କିଣା ମୂଲ୍ୟର 30 ଶତକଡ଼ା। ତାହେଲେ କିଣା ମୂଲ୍ୟ ହେଉଛି 200 ଟଙ୍କା ଯୁକ୍ତ କିଣା ମୂଲ୍ୟର 30 ଶତକଡ଼ା। ତାହେଲେ 200 ଟଙ୍କାର 30 ଶତକଡ଼ା, 200 ଗୁଣନ 30 ଯୁକ୍ତ 100, 200 ଟଙ୍କାକୁ 100 ଦ୍ୱାରା ଭାଗ କରିଦେଲେ 2 ଟଙ୍କା, ତେଣୁ 30 ଗୁଣନ 2 ସମାନ 60 ଟଙ୍କା, ଯୁକ୍ତ 200 ଟଙ୍କା ସମାନ ହେଲା 260 ଟଙ୍କା। ଅତେ 260 ଟଙ୍କା ଦରରେ ବିକିଥିଲେ 30 ଶତକଡ଼ା ଲାଭ ହୋଇଥାନ୍ତା। 16 ନମ୍ବର, ଗୋଟିଏ କଲମକୁ 12.50 ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା, ବିକ୍ରି ଦାମ ଶତକଡ଼ା କେତେ ବଢ଼ାଇଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା? 25 ଶତକଡ଼ା ଲାଭ ଅର୍ଥାତ୍ କିଣା ମୂଲ୍ୟ 100 ଟଙ୍କା ବେଳେ ବିକ୍ରି ମୂଲ୍ୟ 100 ଟଙ୍କା ଯୁକ୍ତ 25 ଟଙ୍କା ସମାନ 125 ଟଙ୍କା। 125 ଟଙ୍କା ବିକ୍ରି ବେଳେ କିଣା ମୂଲ୍ୟ 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ କିଣା ମୂଲ୍ୟ ହେବ 100 ବିଭକ୍ତ 125 ଟଙ୍କା। ପ୍ରଶ୍ନ ଦେଇଛି 12.50, 12.50 ବିକ୍ରି ବେଳେ କିଣା ମୂଲ୍ୟ କେତେ ହେବ ନା? 100 ବିଭକ୍ତ 125 ଗୁଣନ 12.50। 125 କୁ ଯଦି ଆମେ 12.50 ଦ୍ୱାରା ଭାଗ କରିବା ତାହେଲେ ଭାଗଫଳ ହେବ 10, ପୁଣି 100 କୁ 10 ଦ୍ୱାରା ଭାଗ କରିଦେଲେ ଆମେ ପାଇବା 10, ତ ଉତ୍ତର ହେବ 10 ଟଙ୍କା। 50 ଶତକଡ଼ା ଲାଭ ଅର୍ଥାତ୍ ବିକ୍ରି ମୂଲ୍ୟ ସମାନ କିଣା ମୂଲ୍ୟ ଯୁକ୍ତ କିଣା ମୂଲ୍ୟର 50 ଶତକଡ଼ା। ତାହେଲେ ଆମର କିଣା ମୂଲ୍ୟ ପାଇଛନ୍ତି 10 ଟଙ୍କା ଯୁକ୍ତ 10 ଟଙ୍କାର 50 ଶତକଡ଼ା, 10 ଟଙ୍କାର 50 ଶତକଡ଼ା ଯିଏ 5 ଟଙ୍କା, 10 ଟଙ୍କା ଯୁକ୍ତ 5 ଟଙ୍କା ସମାନ 15 ଟଙ୍କା। ବର୍ତ୍ତମାନ ବଢ଼ିଲା କେତେ ଟଙ୍କା ନା? 15 ଟଙ୍କା ଫେରଣ 12.50 ସମାନ 2.50 ଆମର ବଢ଼ିଗଲା। ବିକ୍ରି ମୂଲ୍ୟ 12.50 ବେଳେ ବଢ଼ିବ 2.50, ତାହେଲେ ବିକ୍ରି ମୂଲ୍ୟ 1 ଟଙ୍କା ବେଳେ ବଢ଼ିବ କେତେ ନା? 2.50 ବିଭକ୍ତ 12.50। ଯଦି ଆମେ ତାକୁ 12.50 ଯଦି ଆମେ 2.50 ଦ୍ୱାରା ଭାଗ କରିଦେଲେ ତାହେଲେ କେତେ ହେବ ନା? 5, ତେଣୁ ଉତ୍ତର ହେଲା 1 ବିଭକ୍ତ 5। ବିକ୍ରି ମୂଲ୍ୟ 100 ଟଙ୍କା ବେଳେ ବଢ଼ିବ 1 ବିଭକ୍ତ 5 ଗୁଣନ 100, 100 କୁ 5 ଦ୍ୱାରା ଭାଗ କରିଦେଲେ ହେଲା 20 ସମାନ 20 ଟଙ୍କା ବା 20 ଶତକଡ଼ା। ଅତେ ବିକ୍ରି ଦାମ 20 ଶତକଡ଼ା ବଢ଼ାଇ ଦେଇଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା। 17 ନମ୍ବର, ଜଣେ ଦୋକାନୀ ଗୋଟିଏ ଶାଢ଼ୀକୁ 120 ଟଙ୍କାରେ କିଣିଲା, ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 25 ଶତକଡ଼ା ଛାଡ଼ ଦେଲେ ମଧ୍ୟ 25 ଶତକଡ଼ା ଲାଭ ମିଳିବ? ଶାଢ଼ୀର କିଣା ଦାମ 120 ଟଙ୍କା, ଲାଭ ହେଉଛି 25 ଶତକଡ଼ା। ତାହେଲେ 120 ଟଙ୍କାର 25 ଶତକଡ଼ା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 120 ଟଙ୍କା ଗୁଣନ 25 ବ୍ୟକ୍ତ 100, 100 କୁ 25 ଦ୍ୱାରା ଭାଗ କରିଦେଲେ 25 ଚଉ 100, ପୁଣି 120 କୁ 4 ଦ୍ୱାରା ଭାଗ କରିଦେଲେ 30 ସମାନ 30 ଟଙ୍କା। ତେବେ ବିକ୍ରି ଦାମ କେତେ ହେଲା? 120 ଯୁକ୍ତ 120 ଟଙ୍କା ଯୁକ୍ତ 30 ଟଙ୍କା, କାରଣ 120 ଟଙ୍କାର 25 ଶତକଡ଼ା ଆମେ 30 ଟଙ୍କା ପାଇଲେ, ତେଣୁ 120 ଟଙ୍କା ଯୁକ୍ତ 30 ଟଙ୍କା ସମାନ ହେଉଛି 150 ଟଙ୍କା। 25 ଶତକଡ଼ା ଛାଡ଼ ଅର୍ଥାତ୍ 75 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ହେବ 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ହେବ 100 ବିଭକ୍ତ 75 ଟଙ୍କା। 150 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ହେବ 100 ବିଭକ୍ତ 75 ଗୁଣନ 150 ଟଙ୍କା। ତାହେଲେ 150 କୁ ଆମେ 75ରେ ଭାଗ କରିଦେଲେ ପାଇବା 2, 100 ଗୁଣନ 2 ସମାନ 200 ଟଙ୍କା। ଅତେ ଏହାର ବିକ୍ରି ମୂଲ୍ୟ 200 ଟଙ୍କା ଲେଖିଲେ 25 ଶତକଡ଼ା ଛାଡ଼ ଦେଲେ ମଧ୍ୟ 25 ଶତକଡ଼ା ଲାଭ ମିଳିବ। 18 ନମ୍ବର, ଗୋଟିଏ ଘଣ୍ଟାର ମୂଲ୍ୟ 500 ଟଙ୍କା ଲେଖାଯାଇଥିଲା, ବିକ୍ରି ବେଳେ ଦୋକାନୀ ବିକ୍ରି ମୂଲ୍ୟରୁ 10 ଶତକଡ଼ା ଛାଡ଼ ଦେଲେ ମଧ୍ୟ ତାର ପାର ପୂର୍ଣ୍ଣାଙ୍କ 1 ବିଭକ୍ତ 2 ଶତକଡ଼ା ଲାଭ ହେଲା, ଘଣ୍ଟାର ମୂଳ କିଣା କେତେ?
ଘଣ୍ଟାର ଲିଖିତ ମୂଲ୍ୟ 500 ଟଙ୍କା, ରିହାତି ହେଉଛି 10 ଶତକଡ଼ା, ତାହେଲେ 500 ଟଙ୍କାର 10 ଶତକଡ଼ା ଆମେ ବାହାର କରିବା। 500 × 10 ବ୍ୟକ୍ତ 100, 100କୁ 10 ଦ୍ୱାରା ଭାଗ କରିବାର ହେଲା 10, ପୁଣି 500କୁ 10 ଦ୍ୱାରା ଭାଗ କଲେ ହେଲା 50, ସମାନ 50 ଟଙ୍କା। ବିକ୍ରି ଦାମ ତାହେଲେ କେତେ ହେଲା 500 ଟଙ୍କା, ଫେରଣ 50 ଟଙ୍କା ସମାନ 450 ଟଙ୍କା। ପୁଣି ଲାଭ ହେବ ତାର କେତେ ନା 12 × 1 = 2, ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 25 ବ୍ୟକ୍ତ 2 ଶତକଡ଼ା। 100 ଟଙ୍କା କିଣା ବେଳେ ବିକ୍ରି ଦାମ ତାହେଲେ କେତେ, 100 ଟଙ୍କା + 25 ବ୍ୟକ୍ତ 2, ତାକୁ ଆମେ ଭଗ୍ନାଂଶରେ ମିଶାଣ କରିଦେଲେ କେତେ ହେବ ନା 225 ବିଭକ୍ତ 2 ଟଙ୍କା। 225 ବିଭକ୍ତ 2 ଟଙ୍କା ବିକ୍ରି ବେଳେ କିଣା ଦାମ ହେଉଛି 100 ଟଙ୍କା, 1 ଟଙ୍କା ବିକ୍ରି ବେଳେ କିଣା ଦାମ ହେବ 100 × 225 ବିଭକ୍ତ 2, 100 × 2 = 225। ତାହେଲେ 450 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ ନା 100 × 2 = 225 × 450। 450କୁ 225 ଦ୍ୱାରା ଭାଗ କରିଦେଲେ ହେଲା 2, ତେଣୁ 100 × 2 × 2 ତେଣୁ 400 ଟଙ୍କା। ଅତେବ ଘଣ୍ଟାର ମୂଳ କିଣା 400 ଟଙ୍କା। 19 ନମ୍ବର, ଗୋଟିଏ ରେଡ଼ିଓକୁ 150 ଟଙ୍କାରେ କିଣାଗଲା, ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 33.1³ ଛାଡ଼ ଦେଲେ ମଧ୍ୟ 33.1³ ଲାଭ ମିଳିବ। ରେଡ଼ିଓର କିଣା ଦାମ 150 ଟଙ୍କା, ଲାଭର ପରିମାଣ 33.1³, ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ କେତେ ହେବ ନା 100 ବିଭକ୍ତ 3 ଶତକଡ଼ା। 150 ଟଙ୍କାର 100 ବିଭକ୍ତ 3 ଶତକଡ଼ା ଆମେ ବାହାର କରିବା, ତେଣୁ 150 × 100 ବିଭକ୍ତ 3 × 100, କାରଣ ଶତକଡ଼ା ଦେଇଛି, ତେଣୁ ହରରେ ଆମେ 100 ଗୁଣିଲେ, 100ରେ 100 କଟିଗଲା, 150କୁ 3 ଦ୍ୱାରା ଭାଗ କଲେ ହେଲା 50, ସମାନ 50 ଟଙ୍କା। ତେବେ ବିକ୍ରି ଦାମ କେତେ ହେବ, 150 ଟଙ୍କା + 50 ଟଙ୍କା ସମାନ 200 ଟଙ୍କା। ଲିଖିତ ମୂଲ୍ୟର ରିହାତିର ପରିମାଣ କେତେ ଦେଇଛି, 33.1³ ଶତକଡ଼ା, ତାହେଲେ ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 100 ବିଭକ୍ତ 3 ଶତକଡ଼ା। 100 ଟଙ୍କା ଲିଖିତ ମୂଲ୍ୟ ବେଳେ ବିକ୍ରି ଦାମ କେତେ ହେବ ନା 100 ଟଙ୍କା ଫେରଣ 100 ବିଭକ୍ତ 3, ତାହେଲେ ତାକୁ ଫେରିଲେ ଆମେ ପାଇବା କେତେ ନା 200 ବିଭକ୍ତ 3 ଟଙ୍କା। 200 ବିଭକ୍ତ 3 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ 100 ଟଙ୍କା, ତାହେଲେ 1 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ କେତେ ହେବ, 100 × 3 = 200 ଟଙ୍କା। 200 ଟଙ୍କା ବିକ୍ରି ବେଳେ ଲିଖିତ ମୂଲ୍ୟ ହେବ 100 × 3 = 200 × 200, 200ରେ 200 କଟିଗଲା, ରହିଲା କେତେ 100 × 3 = 300 ଟଙ୍କା। ଅତେବ ଏହାର ବିକ୍ରି ମୂଲ୍ୟ 300 ଟଙ୍କା ରଖିଲେ ବିକ୍ରି ମୂଲ୍ୟରୁ 33.1³ ଛାଡ଼ ଦେଲେ ମଧ୍ୟ 33.1³ ଲାଭ ମିଳିବ। 20 ନମ୍ବର, ଆମ୍ବ 180 ଟଙ୍କା ଦରରେ 1000 ଆମ୍ବ କିଣି 100 କି ଦରରେ ବିକ୍ରି କଲେ 200 ଆମ୍ବର ବିକ୍ରି ମୂଲ୍ୟ ଯେତେ ସେତିକି ଲାଭ ହେବ। 100 ଆମ୍ବର କିଣା ଦାମ 80 ଟଙ୍କା, ତାହେଲେ 1000 ଆମ୍ବର କିଣା ଦାମ କେତେ ହେବ, 80 × 10, କାରଣ ଆମ୍ବର ପରିମାଣ 10 ଗୁଣ ବଢ଼ିଯାଇଛି, ତେଣୁ ଟଙ୍କାର ପରିମାଣ ମଧ୍ୟ 10 ଗୁଣ ବଢ଼ିବ, ତେଣୁ 80 × 10 = 800 ଟଙ୍କା। 200 ଆମ୍ବର ବିକ୍ରି ଦାମ ଲାଭ 1000 ଆମ୍ବ, ଫେରଣ 200 ଆମ୍ବ = 800 ଆମ୍ବ। ପ୍ରଶ୍ନାନୁସାରେ 800 ଆମ୍ବର ବିକ୍ରି ଦାମ 800 ଟଙ୍କା, 100 ଆମ୍ବର ବିକ୍ରି ଦାମ 800 × 8 = 100 ଟଙ୍କା। ଅତେବ ଆମ୍ବ 100 ଟଙ୍କା ଦରରେ ବିକ୍ରି କଲେ 200 ଆମ୍ବର ବିକ୍ରି ମୂଲ୍ୟ ଯେତେ ସେତିକି ଲାଭ ହେବ। ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।